କ'ଣ ତରକାରୀ ଆଜି? ପଣସ କଠା ଡାଲି। ଉଫ୍, କି ସ୍ମେଲ୍, ବଢ଼ିଆ ଆସୁଛି ସ୍ମେଲ୍ଟା। ହେଲେ ଦର୍ଶକ ବନ୍ଧୁ, ଖାଲି ଏମିତି ଲାଗିବ ସ୍ମେଲ୍ଟା ତ ଆପଣମାନେ ଜାଣିପାରୁନଥିବେ, ଏତେ ବଢ଼ିଆ ବାସ୍ନା ହେଉଛି। ଆଉ ତରକାରୀର ଏଇ ଯେଉଁ ମସଲା କଷାର, ଆଜି ମସୁର ଡାଲି, ତାପରେ ପଣସ କଠା, ଏ ଦୁଇଟାକୁ ସିଝେଇ ଦିଆହେଇଛି ହଳଦୀ ଦେଇକି। ଆଉ ଏଇଟା ମସଲାଟା ତିଆରି ହେଉଛି। ମସଲା ତିଆରି ହେଲା ପରେ ତାପରେ ସେଟାକୁ ଆମେ ଏଠି କଷିବା। କଷି ଦେଇକି ତାପରେ ପୁଣି କିଛିଟା ପାଣି ଦେଲେ ତାପରେ ଠିକ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ଆମର, ଆମେ ତ ତାମିଲନାଡ଼ୁରେ ଅଛୁ, ଏଠି ଆମେ ଗ୍ୟାସ୍ କିଣିବା ପାଇଁ ଭାରି ଅସୁବିଧା। ତେଣୁକରି ଏଇଟା ଇଣ୍ଡକ୍ସନ୍ ଗୋଟେ କିଣା ହେଇଛି, ଇଣ୍ଡକ୍ସନ୍ରେ ହେଉଛି। ସମସ୍ତେ କହନ୍ତି ଇଣ୍ଡକ୍ସନ୍ଟାରେ କଲେ ମାନେ କୁଆଡ଼େ ଟେଷ୍ଟ ହୁଏନି ବୋଲି, କିନ୍ତୁ ଆମକୁ ତ ଭଲ ଲାଗୁଛି, କାହାକୁ କେମିତି ଲାଗୁ କେଜାଣି। ଆଉ ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ବଢ଼ିଆ କଲର୍ ବି ଆସିଗଲାଣି। ଛାଡ଼ି, ଲାଇଟ୍ଟା ଛାଡ଼ ଟିକେ। ବଢ଼ିଆ ଲାଇଟ୍ ମାନେ କଲର୍ ପୁରା ପଳେଇ ଆସିଲାଣି ଆଉ ସ୍ମେଲ୍ ବି ପଳେଇ ଆସିଲାଣି। ଏବେ ତାକୁ ଦିଆଯିବ। ଦେଖନ୍ତୁ, ମୁଁ ଆଗରୁ ଭିଡ଼ିଓଟା କରିଥାନ୍ତି, କିନ୍ତୁ ଭିଡ଼ିଓ ପାଇଁ ମୋ ପାଖରେ ଟିକେ ସମୟ ନାହିଁ। ଆଉ ଦେଖନ୍ତୁ କେମିତି ଢଳା ହେଲା। ବର୍ତ୍ତମାନ ଖାଲି ତାକୁ କଷି ଦିଆହେବ, ମିକ୍ସ କରିଦେଲେ ତାପରେ ଟିକେ ଫୁଟିଗଲା ପରେ ମୁଁ ଉଠେଇ ନେଇ ଦିଆଯିବ। ଦେଖନ୍ତୁ, ଘାଣ୍ଟି ଦିଆଯିବ। ଫ୍ଲେମ୍ଟା ଆଉ ଟିକେ ବଢ଼େଇବା। ଦେଖନ୍ତୁ, 1200 ଫ୍ଲେମ୍ରେ କରୁଛନ୍ତି। ଆଉ ଯାହାର ବି ଇଣ୍ଡକ୍ସନ୍ ଅଛି, ଯିଏ ଇଣ୍ଡକ୍ସନ୍ରେ କରୁଛନ୍ତି, ସେଇ 1200ରେ ହିଁ କରିବେ, ନହେଲେ ଟେଷ୍ଟର କିଛି ଗୋଟେ ଆସିବନି ଇଏ। ଯେତେବେଳେ ସିଝାଉଛନ୍ତି, ପ୍ରେସର୍ କୁକର୍ ଆମେ ସିଝେଇଥିଲୁ, ଯେତେବେଳେ ସିଝାଉଛନ୍ତି ସେତେବେଳେ ଆଉ 2000 କଲେ ବି ହେବ। ଏଇଟା 2000 ୱାଟ୍ର ଇଣ୍ଡକ୍ସନ୍ଟା। ଆଉ ଏଠି ସବୁ ଚାଲିପାରିବ। ଏଠି ସିଲଭର ଚାଲିବ, ଲୁହାର ଚାଲିବ, ସବୁ କିଛି ଚାଲିବ ଏଠାରେ। ଆପଣମାନେ ଯଦି ବି କିଣିବା ପାଇଁ ଚାହୁଁଛନ୍ତି, ଏମିତି କିଣିବେ, ଯିଏ କିଣି ନାହାନ୍ତି। ଆଉ ଦେଖନ୍ତୁ, ବଢ଼ିଆ। ଆଉ ଭୋଲ୍ଟେଜ୍ ବି କମ୍ରେ ଚାଲିବ, ଇଏ ଅସୁବିଧା ନାହିଁ। ବିଲ୍ ବି କମ୍ ଉଠିବ। ପିଜନ୍ କମ୍ପାନୀର ଦେଖୁଥିବେ, କେତେ ସୁନ୍ଦର ହେଇଛି। ଯେତେବେଳେ ଏଇନା ପୁଣି ପାଣି ଦେବା ବୋଧେ, ନାଇଁ କି? ମୋ ଝିଅ ପୁରା ଦେଖ ଛିଡ଼ା ହେଇଛି ସେ ଖାଇବା ପାଇଁ। ମାନେ ତାର ଏତେ ସୁନ୍ଦର ବାସ୍ନା ହେଉଛି, ସେ ବାସ୍ନାରେ ରହିପାରୁନି। ସେ କହୁଛି କି ଶୀଘ୍ର ହେଲେ ଆମେ ଖାଇବୁ ବୋଲି। ଆଉ ଗୋଟେ ଏଠି ମୋ ପୁଅ ସିଆଡ଼େ ମୋ ଶୋଇଛି, କହୁଛି ଶୀଘ୍ର କର। ସିଏ ପୁରା ଭୋକରେ ପୁରା ଆଉଟ୍ ପାଉଟ୍, ମାନେ ବାସ୍ନା ଶୁଙ୍ଘିଲା ମାନେ ତାକୁ ଭୋକ ନାଗେ। ଦେଖନ୍ତୁ କେତେ ବଢ଼ିଆ। ଆମର ଗ୍ୟାସ୍ରେ ରୋଷେଇ କରୁଥିଲୁ। ଗ୍ୟାସ୍ ଏଠି ଚାଉଳ ଆମର ବେଙ୍ଗଲ ଟାଇଗର ଚାଉଳ ଆଉ ଦେଶୀ ଚାଉଳ ପରିକା ଲାଗେ। ଆଉ ଏଠି ଗ୍ୟାସ୍ ଅଛି। ଏ ଗ୍ୟାସ୍ରେ କେତେଟା କରିବୁ? ଏଠି 4 କିଲୋ ଗ୍ୟାସ୍ ମାତ୍ର, ଆଉ ଶୀଘ୍ର ସରିଯାଏ। ତେଣୁକରି ଏଇଟା ବାଧ୍ୟ ହେଇକି ଆମେ କିଣିଲୁ ଏଇଟା। ଆଉ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି ରେସିପି କରିବା ପାଇଁ ମଧ୍ୟ କୋସିସ କରିବେ, ଚେଷ୍ଟା କରିବେ। ଆଉ ରେସିପିଟା କେମିତି କ'ଣ କରାଯାଏ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ରହୁଛି, ବାଏ।